ଆଜି ସକାଳେ 9:30ରେ ମୁଁ ଠାକୁରଙ୍କ ସେବା କରିବାରେ ଥିବା ବ୍ୟସ୍ତ ଥିବା ଭିତରେ ମୁଁ ଖବର ପାଇଲି ଯେ ମୋରି ବାରିପଟେ ହିଁ କିଛି ବୋମା ଫୁଟିଛି। ଯେହେତୁ ମୁଁ ସରପଞ୍ଚର ପ୍ରାର୍ଥୀ ହୋଇଛି, ଆକ୍ରୋଶମୂଳକ ଭାବରେ କେହି କରିଥାଇପାରନ୍ତି, କିନ୍ତୁ ମୋର ଏତିକି ନିବେଦନ, ପଞ୍ଚାୟତ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ, ଏତିକି ମୋର ନିବେଦନ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ଆଉ ଏଭଳି କାଣ୍ଡ ବି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଏତିକି ମୋର ବିନମ୍ର ଅନୁରୋଧ, ଶାନ୍ତି ଶୃଙ୍ଖଳା ଭାବରେ ରହିବା ପାଇଁ ହିଁ ଦିଅନ୍ତୁ। ଯେହେତୁ ଆମେ ପଞ୍ଚାୟତରେ ଆସନ୍ତା ଇଲେକ୍ସନରେ ଛିଡ଼ା ହେଉଛୁ, ଆମକୁ ଆକ୍ରୋଶମୂଳକ ରଖାଯାଇ ଆମର ଭାଇ ନୀତିକାନ୍ତ ପଟ୍ଟନାୟକଙ୍କ ବାରିପଟେ ବମିଂ କରାଯାଇଛି। ତେଣୁକରି ସେମାନେ ଯେତେ ଶତ୍ରୁ ବି ବିରୋଧୀ ଆମକୁ ଅନିଷ୍ଟ କଲେ, ଆମେ କିନ୍ତୁ ପଛେଇବୁ ନାହିଁ। ଆମେ ଲୋକଙ୍କ ପାଇଁକା ଅଛୁ, ଲୋକଙ୍କ ପାଇଁକା ରହିବୁ, ଆଉ ଲୋକଙ୍କ ପାଇଁକା ହିଁ ଲଢ଼ିବୁ। ଆମ ଜୀବନ ପଛେ ମାଟିରେ ମିଶିଯାଉ।